କରୋନା କାରଣରୁ ମହାପ୍ରଭୁ ଜଗତରନାଥ ଶ୍ରୀଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ବିନା ଭକ୍ତରେ ସମାପନ ହେଲା। ସମାନ ପରିସ୍ଥିତି ଏବେ ବାବା ଭୋଳନାଥ ମହାପ୍ରଭୁ ଶିବଶଙ୍କରଙ୍କର ପବିତ୍ର ଶ୍ରାବଣ ମାସର ଚତୁର୍ଥ ସୋମବାର ଦିନରେ ଲକ୍ଷ ଲକ୍ଷ କାଉଡ଼ିଆ ଦେଶ ତଥା ରାଜ୍ୟର ବିଭିନ୍ନ ଶୈବପୀଠରେ ମହାପ୍ରଭୁ ଶିବଙ୍କଠାରେ ପାଣି ଢାଳିଥାନ୍ତି। ଲକ୍ଷାଧିକ ଭକ୍ତ ପ୍ରଭୁଙ୍କ ଦର୍ଶନ ପାଇଁ ଚାତକ ଭଳି ଅନେଇ ବସିଥାନ୍ତି। ପୂର୍ବ ବର୍ଷମାନଙ୍କରେ ଆଜିର ଦିନ ଗାଁରୁ ସହର ସମସ୍ତ ଶୈବପୀଠରେ ଭୋଲା ବାବା ପାର୍କରେ ଗା କୈଳାସପତି ପାର୍କରେ ଗା ବୋଲବମ୍ ହରହରବମ୍ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଥିଲା। ହେଲେ ମହାମାରୀ କରୋନା ସବୁ ଓଲଟ ପାଲଟ କରିଦେଲା। ସବୁଠୁ ଏବେ ଖାଁ ଖାଁ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁହୁ ହୋଇ ବଢ଼ି ଚାଲିଥିବାରୁ ସଂକ୍ରମଣକୁ ରୋକିବା ଲାଗି ରାଜ୍ୟ ସରକାର ଚଳିତ ବର୍ଷ ବୋଲବମ୍ ଭକ୍ତମାନଙ୍କ ଶୈବପୀଠରେ ପାଣି ଢାଳିବା ଉପରେ କଟକଣା ଜାରି କରିଛନ୍ତି। ଉମରକୋଟ ସହରର ବିଭିନ୍ନ ଶୈବପୀଠ ଆଜି ଶୂନଶାନ ଦେଖିବାକୁ ମିଳିଥିଲା। ନୀଳକଣ୍ଠ ଶୈବ ମନ୍ଦିରର ପୂଜକ ତୀରନାଥ ମିଶ୍ରଙ୍କ କହିବା ମୁତାବକ ପ୍ରତ୍ୟେକ ବର୍ଷ ରାତି 4ରୁ କାଉଡ଼ିଆମାନେ ମନ୍ଦିର ବାହାରେ ଧାଡ଼ି ବାନ୍ଧି ଛିଡ଼ା ହୋଇଥାନ୍ତି। ଶହ ଶହ କାଉଡ଼ିଆ ମନ୍ଦିରରେ ପାଣି ଢାଳୁଥିଲେ, କିନ୍ତୁ ଚଳିତ ବର୍ଷ ସରକାରୀ ନିର୍ଦ୍ଦେଶକୁ ପାଳନ କରି ମନ୍ଦିରକୁ ଭକ୍ତଙ୍କ ଆଗମନ ସମ୍ପୂର୍ଣ୍ଣ ଭାବେ କମିଯାଇଛି। ପ୍ରଶାସନର ଯାହା ନିୟମ ଅଛି ପ୍ରଶାସନର ନିୟମକୁ ମାନିକି ଆମେ ଚଳୁଛୁ। ଆଉ ଯାହାକି ଏବେ ଶ୍ରାବଣ ମାସ ଯେଉଁ ଶୈବପୀଠ ଗୁଡ଼ାକ କିମ୍ବା ଆମ ନୀଳକଣ୍ଠେଶ୍ୱର ମନ୍ଦିରରେ ଆମେ ଜଳାଭିଷେକ କରିପାରିଲୁନି, ଆମର ତାହା ବହୁତ ଦୁଃଖଦାୟକ ଦୁଃଖ ଲାଗୁଛି ଯେ ଆମେ କିଛି କରିପାରୁନୁ। ପ୍ରଶାସନ ଯାହା ବି ଯାହା ନିୟମ ରଖିଛନ୍ତି ଆମେ ସେ ନିୟମକୁ ମାନିକି ଚଳିକି ଆସିକି ଠାକୁରଙ୍କ ଦର୍ଶନ କରିକି ଯାଉଛୁ। ଜଳାଭିଷେକ କରୁଥିଲୁ କିନ୍ତୁ ଏ ବର୍ଷ ଜଳାଭିଷେକ କରିପାରୁନୁ। ମନକୁ ତ ବହୁତ ଦୁଃଖ ଆସୁଛି କିମ୍ବା କୌଣସି ଜାଗାରେ ଆମେ ଯାଇକି ଜଳାଭିଷେକ କରିପାରୁନୁ, କିନ୍ତୁ କରୋନା ପାଇଁ ଯାହା ସବୁ ସରକାରଙ୍କ ନିୟମ ଅଛି ଆମେ ମାନିକି ଚଳୁଛୁ। ଖାଲି ଆସିକି ସେମାନଙ୍କର ଗୋଟେ ଉତ୍ସାହିତ ଥାଏ ମନରେ କି ଶ୍ରାବଣ ମାସଟା ଆମେ କେମିତି ଶିବଙ୍କୁ ଦର୍ଶାଇ କରିବୁ, ସେମାନଙ୍କ ଶିବଙ୍କ ପ୍ରସାଦ ସେବନ କରିବୁ ଏବଂ ନିଜେ ମାସଟେ ପୁରା ନିୟମିତ ଭାବରେ ରହି ଶିବଙ୍କର ପୂଜା ଆରାଧନା କରିବା ଭକ୍ତମାନଙ୍କର ଗୋଟେ ଅଭିଳାଷ ରହିଥାଏ। କିନ୍ତୁ ଏ ବର୍ଷ ଏ ଯେଉଁ କରୋନା ପ୍ରଭାବରେ ପ୍ରଶାସନ ଯାହା ବି କରିଛନ୍ତି ଆମ ସମସ୍ତ ପାଇଁ କରିଛନ୍ତି, ଏ ପ୍ରଶାସନକୁ ଆଗେ ଆଗେ ରଖି ଭକ୍ତମାନଙ୍କର ଆନନ୍ଦ ଉତ୍ସାହଟା ଏ ବର୍ଷ କମିଯାଇଛି। ନହେଲେ ପାହାନ୍ତିଆ 4ଟାରୁ ବୋଲବମ୍ମାନଙ୍କର ବହୁତ ଭିଡ଼ ରହୁଥାଏ, ସେମାନେ ଜଳସାଇ କଲାପରେ ପ୍ରସାଦ ସେବନ କରି ଆନନ୍ଦ ମନରେ ଘରକୁ ଯାଇଥାନ୍ତି। ତେଣୁକରି ଏଇ ଯେଉଁ କରୋନା ପ୍ରଭାବ ଏଇଟା ମଧ୍ୟ ପ୍ରଶାସନର ନୀତିକୁ ଆମେ ମାନିବାକୁ ପଡ଼ିବ। ଆମ ଦେଶକୁ ସୁରକ୍ଷିତ ରହିବାକୁ ପଡ଼ିବ, ନିଜେ ସୁରକ୍ଷିତ ରହିବାକୁ ପଡ଼ିବ। ସବୁ ଦୃଷ୍ଟିରୁ ଏ ବର୍ଷ ଶ୍ରାବଣଟି ଉତ୍ସାହିତ ହୋଇପାରିଲା ନାହିଁ, ସମସ୍ତଙ୍କ ମନରେ ଅଭିଳାଷ ଅଛି। ଭଗବାନ କରନ୍ତୁ ଆସନ୍ତା ବର୍ଷ କିପରି ଆମେ ଉତ୍ସାହିତ ହୋଇ ପ୍ରତ୍ୟେକ ବର୍ଷ ଭଳି ଜଳସାଇ କରିବୁ, ଶିବଙ୍କ ମାସ ସାରା ଆରାଧନା କରି ଆମେ କିଛି ଉପକୃତ ହୋଇପାରୁ ବୋଲି ସମସ୍ତଙ୍କ ମନରେ ଗୋଟେ ଅଭିଳାଷ ହୋଇଯାଇଛି। ତେଣୁ ଆଉ ପ୍ରଶାସନକୁ ଦେଖିଲା ବେଳକୁ ଏ କରୋନାର ପ୍ରଭାବରୁ ରକ୍ଷା ପାଇବାକୁ ଆମ ସମସ୍ତ ନୀତି ମାନିବାକୁ ପଡ଼ୁଛି। ଏଣୁକରି ଏ ବର୍ଷ ଶ୍ରାବଣଟା ଉତ୍ସାହିତ ହେଲା ନାହିଁ, ଭକ୍ତମାନଙ୍କର ମନରେ ଗୋଟେ ଅଭିଳାଷ ରହିଗଲା ଯେ ଆମେ କିଛି ଏ ବର୍ଷ କରିପାରିବୁ। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।